ନୀଳାଞ୍ଚଳ ନିବାସୀ ମହାପ୍ରଭୁ ଶ୍ରୀଜଗନ୍ନାଥ ଯେ ସ୍ୱୟଂ ପରମ ବ୍ରହ୍ମ ତାହା ଅନେକ ଥର ଶ୍ରୀକ୍ଷେତ୍ରରେ ଅବସ୍ଥିତ ଶ୍ରୀମନ୍ଦିରରେ ପ୍ରମାଣିତ ହୋଇଛି। ଏହି ଶ୍ରୀମନ୍ଦିର ରତ୍ନ ସିଂହାସନରେ ବସି ମାନବୀୟ ଲୀଳା ଖେଳୁଛନ୍ତି ଦାରୁ ବ୍ରହ୍ମ ସ୍ୱରୂପ ସ୍ୱୟଂ ପରମ ବ୍ରହ୍ମ। ପରମ ବ୍ରହ୍ମଙ୍କ ସେହି ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ଅନେକ ଜ୍ଞାନୀ ଗୁଣୀ ତଥା ଅନେକ ଧର୍ମ ପ୍ରବର୍ତ୍ତକ ଛୁଟି ଆସିଛନ୍ତି ପୁରୀକୁ। ପ୍ରଭୁ ଯୀଶୁଙ୍କ ଠାରୁ ଆରମ୍ଭ କରି ଗୁରୁ ନାନକ ଏହି ପବିତ୍ର ଧାମକୁ ଆସିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶହ ଶହ ଭକ୍ତ ରତ୍ନ ସିଂହାସନ ଉପରେ ସତ୍ତା ଅନୁଭବ କରି ନିଜକୁ କୃତାର୍ଥ କରିଛନ୍ତି। ସେହିପରି ଶ୍ରୀରାମ ଭକ୍ତ ତୁଳସୀଦାସ ରତ୍ନ ସିଂହାସନ ଉପରେ ନିଜ ଚର୍ମ ଚକ୍ଷୁରେ ଶ୍ରୀରାମଙ୍କ ରୂପ ଦର୍ଶନ କରି ନିଜକୁ ସାର୍ଥକ କରିପାରିଛନ୍ତି। ଶ୍ରୀଜଗନ୍ନାଥଙ୍କ ମୁଖନିସୂତ ନିର୍ଦ୍ଦେଶରେ ସନ୍ଥ ତୁଳସୀ ଲେଖିଛନ୍ତି ଶ୍ରୀରାମଚରିତ ମାନସ। ସୁଦୂର ଅଯୋଧ୍ୟାରେ ରହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉପାସନା କରୁଥିବା ତୁଳସୀଦାସ ଏକଦା ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ମନସ୍ଥ କଲେ। ଅସଂଖ୍ୟ ନଈ ନାଳ ପାହାଡ଼ ପର୍ବତ ତଥା ଦୁର୍ଗମ ପଥ ଅତିକ୍ରମ କରି ତୁଳସୀ ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ। ଶ୍ରୀରାମ ଭକ୍ତ ତୁଳସୀ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚିଲେ ମନ୍ଦିର ଭିତରର ଭିଡ଼ ଦେଖି ସେ ଭାରି ଆନନ୍ଦିତ ହୋଇ ଉଠିଲେ। ପ୍ରସନ୍ନ ମନରେ ମନ୍ଦିର ମଧ୍ୟକୁ ପ୍ରବେଶ କଲେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ମାତ୍ରେ ଆଚମ୍ବିତ ହୋଇପଡ଼ିଲେ। ତିନି ଠାକୁରଙ୍କ ଅଧାଗଢ଼ା ହସ୍ତପାଦ ନଥିବା ଅବୟବ ଦେଖି ତୁଳସୀଦାସଙ୍କ ମନ ଦୁଃଖ କ୍ଷୋଭରେ ଜର୍ଜରିତ ହୋଇପଡ଼ିଲା। ସେଇଠି ଦଣ୍ଡେ ମାତ୍ରେ ଠିଆ ନ ହୋଇ ତୁଳସୀ ମନେ ମନେ ଭାବିଲେ, ମୋ ପ୍ରଭୁ ଶ୍ରୀରାମଙ୍କର ଚନ୍ଦ୍ରବଦନ ପରି ମୁହଁ, କେତେ ସୁନ୍ଦର ତଥା ଭ୍ରାତା ଲକ୍ଷ୍ମଣ ମାତା ସୀତା ତଥା ଭକ୍ତ ହନୁମାନଙ୍କ ସହିତ ରାଜସିଂହାସନରେ ବସିଥିବା ମୂର୍ତ୍ତି, କେତେ ଅପୂର୍ବ! ଆଉ ମୁଁ କ'ଣ ଏଠି ଦେଖୁଛି? ହାତ ଗୋଡ଼ ନଥିବା ତଥା ମୁହଁ କଳାରେ ପରିପୂର୍ଣ୍ଣ ଥିବା କାଠର ଅବୟବରେ ନା ନାସାଗ୍ର ଅଛି, ନା କର୍ଣ୍ଣଦ୍ୱୟ ଦୃଷ୍ଟିଗୋଚର ହେଉଛି। ଇଏ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱରୂପ କଦାପି ନୁହେଁ। ଶ୍ରୀରାମ ଭକ୍ତ ତୁଳସୀ ସେଠାରେ ଶ୍ରୀଜଗନ୍ନାଥଙ୍କୁ ଦଣ୍ଡବତ କରିବାକୁ ଭୁଲିଯାଇ ଆଉ ଦଣ୍ଡେ ମାତ୍ରେ ସେଠି ନ ରହି ସେଠାରୁ ଗୃହ ଅଭିମୁଖେ ପ୍ରସ୍ଥାନ କଲେ। ପୁରୀରେ ସେହି ରାତି ବିଶ୍ରାମ କରି ପରଦିନ ସକାଳୁ ଅଯୋଧ୍ୟା ନିମନ୍ତେ ଗମନ କରିବାକୁ ଦୁଃଖ ଜର୍ଜରିତ ମନରେ ମନସ୍ଥ କଲେ। ଅଯୋଧ୍ୟାରୁ କେତେ ମନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କଳିଯୁଗର ଅବତାରରେ ଦର୍ଶନ ଆଶା ନେଇ ଆସିଥିଲେ। ସେଦିନ ରାତ୍ରିରେ କାନ୍ଦି କାନ୍ଦି ସେମିତି ଭୋକ ଉପାସରେ ଶୋଇପଡ଼ିଲେ। ରାତି ଅଧରେ କେହି ଜଣେ ଡାକିବା ଶବ୍ଦ ଶୁଣାଗଲା। ଡାକ ଶୁଣି ତୁଳସୀଙ୍କ ନିଦ ଭାଙ୍ଗିଲା। ଡାକଟି ଗୋଟିଏ ଛୋଟ ବାଳକର ଥିଲା। ପିଲାଟି ହାତରେ ଥାଳିଟିଏ ଧରି ଡାକୁଥାଏ, ତୁଳସୀ ଦାସ, ତୁଳସୀ ଦାସ। ତୁଳସୀ ଉଠି ପଡ଼ି କହିଲେ, ହଁ ହଁ ପୁତ୍ର, ମୁଁ ହିଁ ତୁଳସୀ ଦାସ। ପିଲାଟି କହିଲା, ଆପଣ ଏଠି? ଅଥଚ ମୁଁ ଆପଣଙ୍କୁ ଚାରିଆଡ଼େ ଖୋଜି ସାରିଲିଣି। ଜଗନ୍ନାଥ ଆପଣଙ୍କ ପାଇଁ ପ୍ରସାଦ ପଠାଇଛନ୍ତି। ତୁଳସୀ ଦାସ କହିଲେ, ପୁତ୍ର ଦୟାକରି ଏହାକୁ ଫେରସ୍ତ ନେଇଯାଅ। ପିଲାଟି କହିଲା, ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ଜଗନ୍ନାଥଙ୍କ ପ୍ରସାଦରେ ସାରା ସଂସାରର ମନ, ଆଉ ପୁଣି ସ୍ୱୟଂ ଜଗନ୍ନାଥ ପଠାଇଛନ୍ତି ଆପଣଙ୍କ ପାଇଁ, ଆଉ ଆପଣ ଅସ୍ୱୀକାର କରୁଛନ୍ତି, କାରଣ କ'ଣ? ତୁଳସୀଦାସ କହିଲେ, ମୁଁ ମୋ ଇଷ୍ଟ ଦେବଙ୍କୁ ଭୋଗ ନ ଲଗାଇ କିଛି ବି ଗ୍ରହଣ କରିପାରିବି ନାହିଁ। ପୁଣି ଇଏ ଜଗନ୍ନାଥଙ୍କ ମିଛ ପ୍ରସାଦ, ଯାହାଙ୍କୁ ମୁଁ ମୋ ଇଷ୍ଟ ଦେବଙ୍କୁ ଭୋଗ ଲଗାଇ ପାରିବି ନାହିଁ, ସେ ମୋର କେଉଁ କାମକୁ? ପିଲାଟି କହିଲା, ଇଏ ପ୍ରସାଦ ତ ଆପଣଙ୍କ ଇଷ୍ଟ ଦେବ ହିଁ ପଠାଇଛନ୍ତି। ତୁଳସୀଦାସ କହିଲେ, ଏହି ହାତ ପାଦ ନଥିବା ଦାରୁମୂର୍ତ୍ତି କେବେ ବି ମୋ ଇଷ୍ଟ ଦେବ ହୋଇପାରିବେ ନାହିଁ। ପିଲାଟି ହସି ହସି କହିଲା, ତେବେ ଆପଣ ଆପଣଙ୍କର ଚିତ ରାମଚରିତ ମାନସରେ କେଉଁ ରୂପକୁ ବର୍ଣ୍ଣନା କରିଛନ୍ତି? ଠିକ୍ ସେତେବେଳେ ପିଲାଟି ଥାଳିଟିକୁ ରଖିଦେଇ କୁଆଡ଼େ ଅଦୃଶ୍ୟ ହୋଇଗଲା। ତୁଳସୀଦାସ ଏକଦମ ସ୍ତବ୍ଧ, ତୁଳସୀଙ୍କ ମୁହଁରେ ପଦେ ବଚନ ମଧ୍ୟ ବାହାରୁନଥାଏ। ସେହି ସମୟରେ ତୁଳସୀ ନିଜ ରାମଚରିତ ମାନସକୁ ମନେ ପକାଉଥାନ୍ତି। ଶୂନ୍ୟରୁ ଶବ୍ଦଟିଏ ଭାସି ଆସୁଥାଏ, ମୁଁ ହିଁ ତୁମର ରାମ, ମୁଁ କୃଷ୍ଣ, ମୁଁ କଚ୍ଛପ, ମୁଁ ହିଁ ବରାହ, ଆଉ ମୁଁ ହିଁ ଜଗନ୍ନାଥ। ମୋ ମନ୍ଦିର ଚାରିପାଖରେ ହନୁମାନଙ୍କ ପ୍ରହରା ରହିଛି ଓ ବିଭୀଷଣ ପ୍ରତ୍ୟେକ ଦିନ ମୋ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସୁଛନ୍ତି। ଆସନ୍ତାକାଲି ତୁମେ ବି ଆସ ତୁଳସୀଦାସ, ଦର୍ଶନ କରିନେବ। ତୁଳସୀଦାସଙ୍କ ଆଖିରୁ ଭକ୍ତିର ଲୁହ ଧାର ଧାର ହୋଇ ବହିଯାଉଥାଏ, ମନ ପ୍ରଫୁଲ୍ଲିତ ହୋଇଉଠିଲା।
तुलसीदास बड़ आनंद रे प्रसाद ग्रहण कले एवं सकालु सकालु मंदिर को दर्शन करने को गले सेते बेले तांकु प्रभु जगन्नाथ श्री रामंकर रूपरे भव्य सुंदर रूपरे दिव्य दर्शन देले आउ भगवान तुलसीदासंक इच्छा को पूरण कले जे स्थान रे तुलसीदास राति बिताईथिले सेई स्थान को तुलसी चौरा नाम रे नामित करागला। प्रकृतरे भक्तर प्रचुर विश्वास और निरंतर भक्ति भावना रे ही जुगे जुगे बंधा स्वयं भगवान। जय जगन्नाथ जय जगन्नाथ जय जगन्नाथ।